କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଯୋଜନା ଯେ ଭାରତରେ କେହି କୌଣସି ଗରିବ ଲୋକ ବିନା ପକ୍କା ଘର ରହନ୍ତୁ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦରକାର। ଏବଂ ସାରା ଦେଶରେ ରୁରାଲରେ 2,89,00,000 ଘର ସାଙ୍କ୍ସନ୍ ହେଇଛି, ସେଥିରୁ 2,11,00,000 ଘର ସରିଗଲାଣି। ତେଣୁ ସାରା ଭାରତରେ ଯେଉଁ ରେଟ୍ରେ ଘର କମ୍ପ୍ଲିଟ୍ ହେଉଛି, ଓଡ଼ିଶାରେ ସେହି ହାରରେ କମ୍ପ୍ଲିଟ୍ ହେଇପାରୁନି। ଏବଂ ଏହାର କାରଣ ହେଉଛି କ'ଣ ନା, ରାଜ୍ୟ ସରକାର କେବେ ବି ହିତାଧିକାରୀ ଚୟନଟାକୁ ସଠିକ୍ ଭାବରେ କରିପାରୁନାହାନ୍ତି। ଏବଂ ସେଇଥିପାଇଁ ଲାଷ୍ଟ 3 ବର୍ଷ ହେଲାଣି, 2020, 2021, 2022 ଏବଂ 2022-23 ସରିଲାଣି। 3 ବର୍ଷରେ ରାଜ୍ୟରେ କେବଳ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ହିତା ଆଉ ଚଞ୍ଚକତା ଓ ଦୁର୍ନୀତି ପାଇଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନାରେ ହିତାଧିକାରୀ ଚୟନର ତାଲିକା ସଠିକ୍ ଭାବରେ ହୋଇପାରିଲା ନାହିଁ, ଯାହାଫଳରେ ଓଡ଼ିଶାର ଗରିବ ଲୋକମାନେ ସେମାନଙ୍କର ହକ ହରେଇଲେ। ଏବଂ ଆଜି ଆମେ 3 ବର୍ଷ ଲମ୍ବା ଗ୍ୟାପ୍ ପରେ ଆମେ ଭାବିଥିଲୁ ଯେ ରାଜ୍ୟ ସରକାର ଯେଉଁ ତାଲିକା କାଢ଼ିବେ ସେ ତାଲିକାରେ କମ୍ସେ କମ୍ ସ୍ୱଚ୍ଛ ତାଲିକା ହେଇଥିବ ଏବଂ ସେ ତାଲିକା ନିରପେକ୍ଷ ହେଇଥିବ, ସେ ତାଲିକାରେ ଯୋଗ୍ୟ ହିତାଧିକାରୀମାନେ ଥିବେ। ବଡ଼ ଆଶ୍ଚର୍ଯ୍ୟ ଓ ବଡ଼ ନିନ୍ଦନୀୟ ଏବଂ ବଡ଼ ଦୁଃଖର କଥା ଯେ ରାଜ୍ୟ ସରକାର ଆଜି ଯେଉଁ ତାଲିକା କାଢ଼ିଛନ୍ତି ସେ ତାଲିକା ପୁଣି ଓଡ଼ିଶାର ଗରିବ ଲୋକମାନଙ୍କୁ ନିରାଶ କରିଛି। ଆପଣ ଦେଖନ୍ତୁ, ପ୍ରାୟ ଯେଉଁମାନେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଫେଜ୍ ୱାଇଜ୍ ଘର ସାଙ୍କ୍ସନ୍ ହୁଏ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 26,42,000 ଘର ସାଙ୍କ୍ସନ୍ ହେଇଛି, ସେଥିରୁ 17,00,000 ଘର ସରିଯାଇଛି, ବାକି 9,00,000 ଘରର ସାଙ୍କ୍ସନ୍ ପେଣ୍ଡିଂ ଅଛି, ଯେଉଁଟାକି କେନ୍ଦ୍ର ସରକାର ଅଲରେଡି ସାଙ୍କ୍ସନ୍ କରିଛନ୍ତି, 16,17,000 କୋଟିର ବ୍ୟବରାଦ ମଧ୍ୟ କରିଛନ୍ତି, ଯେଉଁଟାକୁ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବାର ଅଛି। ଏବଂ 18-19ରେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ତାଲିକାରେ ଥିଲେ କିନ୍ତୁ ସାଙ୍କ୍ସନ୍ ତାଲିକାରୁ ପୁରି ଯାଇଥିବା କାରଣରୁ ସେମାନଙ୍କୁ ପ୍ରୋଭିଜନାଲ ୱେଟିଂ ଲିଷ୍ଟ କରାହେଇଥିଲା, ଅର୍ଥାତ୍ ସେମାନେ ପରବର୍ତ୍ତୀ ସମୟରେ ଯେବେ ସାଙ୍କ୍ସନ୍ ଆସିବ ସେମାନେ ଘରରେ ପାଇବେ, କିନ୍ତୁ ଏବେ ସେମାନେ ହେଉଛନ୍ତି ପ୍ରାୟୋରିଟି ଲିଷ୍ଟ, ସେମାନଙ୍କୁ ଆଗ ଦେବା କଥା। ଆଜି ଯେଉଁ ତାଲିକା ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତରେ ମାରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କର ନାହିଁ। ଏବଂ ତାଲିକାରେ କାହାର ନାଁ ଅଛି, ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ବିଜୁ ଜନତା ଦଳର ଯେଉଁମାନେ ବିଜୁ ଜନତା ଦଳର ଯେଉଁ ସରପଞ୍ଚ, ବିଜୁ ଜନତା ଦଳ ଏଥର ମଧ୍ୟ ସେ ଦଳୀୟ ଆଧାର ଯାଉଛି, ଯେଉଁ ଆଧାର ଏଠି କଂଗ୍ରେସ ଅଭିଯୋଗ କରୁଛି, ଦଳୀୟ ଆଧାର ହେଉଛି ଏକମାତ୍ର, ଯିଏ ବିଜୁ ଜନତା ଦଳର କର୍ମୀ ଥିବ ତାକୁ ମିଳିବ ଘର ମିଳିବ, ଏଥର ମଧ୍ୟ ସେଇଆ ହେଉଛି ଅନିଲ ବାବୁ। ଏଇଟା ତ ଓଡ଼ିଶାର ଗରିବ ଲୋକଙ୍କୁ ବିଲକୁଲ ଏଇଟା ତ ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି। ସୀତା ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ସୋମବାରରୁ ଶୁକ୍ରବାର ରାତି 8:30।